પુરી દત્તતોટા સ્થિત ઉત્કળ બચપન સ્કૂલ પરિસરરે દેશભક્ત સ્વાધીનતા સંગ્રામી નેતાજી સુભાષ ચંદ્ર બોઝ 127મ જન્મજયંતી પાળિત હોઈ વિદ્યાળયર સમસ્ત શિક્ષયત્રી ઉપસ્થિતિરે વિદ્યાળયર કુની કુનિ છાત્રછાત્રી દ્વારા નેતાજી તૈળચિત્રે પુષ્પમાલ્ય દેવા સહ પ્રદીપ પ્રજ્વલન પૂર્વક કાર્યક્રમ આરંભ કરાયા એપરે છાત્રછાત્રી મધ્યરે એક ચિત્રાંકન પ્રતિયોગિતા અનુષ્ઠિત હોઈ ଏଥିରେ ଜୁନିୟର ବିଭାଗର ଆତିଥ୍ୟ ଅଭିନବ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଦିବ୍ୟାଂଶୀ ପ୍ରଧାନ ଏବଂ ତୃତୀୟ ସ୍ଥାନରେ ଦେବିକା ପେଣ୍ଠୋଇ ଉତ୍ତୀର୍ଣ୍ଣ ହୋଇଥିଲେ। ସେହିପରି ସିନିୟର ବିଭାଗରେ ପ୍ରୟାନ କୁମାର ଜେନା ପ୍ରଥମ, ଦେବାଂଶୁ ମହାପାତ୍ର ଦ୍ୱିତୀୟ ଏବଂ ଗୌରବ ସାହୁ ଶର୍ମା ଚିତ୍ରାଙ୍କନ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହାପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନେତାଜୀଙ୍କ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ରାଜକୁମାର କୁଣ୍ଡୁ, କବିତା ଦାସ, ସୁପ୍ରଭା ମହାନ୍ତି, ମନସ୍ୱିନୀ ନନ୍ଦ, ସ୍ୱାତି ସ୍ୱାଗତିକା ଜେନା ପରିଚାଳନା କରିଥିବା ବେଳେ ଶେଷରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ରୀନା ରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋଇଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।